Jay Jagannath. Good morning and happy Makar Sankranti to all my divine family. ଆମେ ଓଡ଼ିଆ ବେଷ୍ଟ ଫ୍ରେଣ୍ଡ ନୁହେଁ, ମକର ବଉଳ କହିଥାଉ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଚାଲନ୍ତୁ ଦେଖିବା ଆପଣଙ୍କ ବେଷ୍ଟ ଫ୍ରେଣ୍ଡ, ଆପଣ ଯାହା ବିଷୟରେ ଭାବୁଛନ୍ତି, ଆପଣଙ୍କୁ ଯାହାକୁ ନିଜର କହନ୍ତି, ତାଙ୍କର ଫିଲିଙ୍ଗସ୍ କ'ଣ ରହିଛି। ଆପଣ ଯାହାକୁ ନିଜର ଭାବନ୍ତି, ସିଏ ଆପଣଙ୍କୁ ନ୍ୟାଚୁରାଲ୍ ବିୟୁଟି ମାନେ ଏଭରଗ୍ରିନ୍ ଭାବନ୍ତି। ଆପଣଙ୍କ ସୌନ୍ଦର୍ଯ୍ୟ, ଆପଣଙ୍କ ସୁନ୍ଦରତା ଯେଉଁ ରହିଛି, ଆପଣ ଯେତିକି, ଯଦି ଝିଅ ଅଛନ୍ତି ତାହେଲେ ସୁନ୍ଦରୀ କହିବି, ପୁଅ ଅଛନ୍ତି ଯଦି ହ୍ୟାଣ୍ଡସମ୍ ବା ସୁନ୍ଦର କୁହାଯାଇପାରିବ। ତ ଆପଣଙ୍କର ନ୍ୟାଚୁରାଲ୍ ବିୟୁଟି ରହିଛି। ତାପରେ ଆପଣଙ୍କ ଭିତରେ ଯଦି କିଛି ଅଛି, ତାହେଲେ ଟିକେ ଅଟକି ଯାଆନ୍ତୁ, ଟିକେ ସେଇଠି ରହିଯାଆନ୍ତୁ, ଅଟକି ଯାଆନ୍ତୁ। ବର୍ତ୍ତମାନ ମକର କି ବଉଳ ତ ନୁହେଁ ବୋଧହୁଏ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ତ ମଣିଷମାନଙ୍କର ପ୍ରକୃତି ଟିକେ ବଦଳି ଯିବାର, ସମସ୍ତେ ନିଜର ସ୍ୱାର୍ଥ ଦେଖିବାର, ତେଣୁ ଟିକେ ରହିଯାଆନ୍ତୁ। କିନ୍ତୁ ଆଜି ମକର ସଂକ୍ରାନ୍ତି, ଆପଣ ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଉଦ୍ଦେଶ୍ୟ, ଆପଣ ଯେଉଁ ପର୍ପସ୍ରେ କାମ କରିବାକୁ ଚାହୁଁଛନ୍ତି, କାମ କରୁଛନ୍ତି, ଆପଣ ଏନ୍ଜୟ କରିକି କରନ୍ତୁ। ଯଦି କାମକୁ, ଯଦି କୌଣସି କାର୍ଯ୍ୟକୁ दिल से କରାଯାଏ, ତାହେଲେ ସଫଳତା ସୁନିଶ୍ଚିତ। କାହିଁକି ନା କର୍ମ ହିଁ ଭଗବାନ। ତେଣୁ କର୍ମକୁ ଶ୍ରେଷ୍ଠ ମନେକରି କରିବାକୁ ହିଁ ପଡ଼ିବ। It's time to rise. ଏବେ ଉପରକୁ ଉଠିବାର ସମୟ। ଏଇ ବୟସ ଅଛି, ଆପଣମାନଙ୍କ ସାଙ୍ଗସାଥି, ଯାହାକୁ ଆମେ ଫ୍ରେଣ୍ଡ ସର୍କଲ୍ କହୁଛେ, ଯଦି ସାଙ୍ଗ ଭଲ ଥିବେ ତାହେଲେ ଭଲ ବାଟ ମିଳିବ, ଯଦି ସାଙ୍ଗ ଖରାପ ଥିବେ ତାହେଲେ ଅବାଟକୁ ଯିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ବୟସ ଆପଣ ପହଞ୍ଚିଛନ୍ତି, ଯେଉଁ ବୟସରେ ଆପଣ ପାଦ ଦେଇଛନ୍ତି, ସେଇ ବୟସ ହେଉଛି ଡେଭଲପ୍ କରିବାର ସମୟ। ହଁ, ସତ କଥା, ଗଭର୍ଣ୍ଣମେଣ୍ଟ ବି କହିଛି 15ରୁ 59 ବର୍ଷ ପର୍ଯ୍ୟନ୍ତ ବୟସରେ ଆପଣ ଦକ୍ଷ ହେଇଯିବା କଥା, ରୋଜଗାର କରିବା କଥା। ଆଉ ବିଶେଷ କରି 15ରୁ 28 ବର୍ଷ ମଧ୍ୟରେ ଯଦି ଆପଣଙ୍କ ଆକାଉଣ୍ଟରେ 6-7 ଲକ୍ଷ ଟଙ୍କା ସେଭ୍ ହେଇକି ନାହିଁ ନା, ତାହେଲେ ତାକୁ ତ ମଣିଷ ଭାବରେ ଗଣାଯିବା କଥା ନୁହେଁ। ସେ ବେକାର ପିଲା ବା ବେକାର ମଣିଷ ତାକୁ କୁହାଯିବ। ତେଣୁ କରିକି ଏଇ ବୟସ ବା ଏଇ ଯେଉଁ ସମୟ ଅଛି, ଏଇ ସମୟଟି ଆପଣ